ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ଛତ୍ରପତି ଶ୍ରୀ ଶିବାଜୀ ଜୟନ୍ତୀ, ମହର୍ଷି ପରାଶର ଜୟନ୍ତୀ। ଆଜି ବୈଶାଖ ମାସ ବା ମେଷ ମାସର 16 ଦିନ, ଅପ୍ରିଲ ମାସର 29 ତାରିଖ, ମଙ୍ଗଳବାର। ଆଜି ଦ୍ୱିତୀୟା, 34 ଦଣ୍ଡ 33, ରାତ୍ରି 7ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି କୃତିକା ନକ୍ଷତ୍ର 37 ଦଣ୍ଡ 54 45, ଯାହାକି ରାତ୍ରି 8ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜି ସୌଭାଗ୍ୟ ଯୋଗ। ଆଜିର ଜାତ ହେଉଥିବା ଶିଶୁର ବୃଷ ରାଶି, ବୈଶ୍ୟ, ମତାନ୍ତରରେ ଶୂଦ୍ରବର୍ଣ୍ଣ, ରାକ୍ଷସଗଣ। ରାତ୍ରି 8ଟା 27 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ତିନି ପାଦ ପୁଷ୍କର ଦୋଷ, ରାତ୍ରି 7ଟା 10 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ରାତ୍ରି 8ଟା 27 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ପଶୁ ଓ ବଂଶ ହାନି, କୃଷି ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନ ବସ୍ତ୍ର, ସ୍ୱର୍ଣ୍ଣ ତଣ୍ଡୁଳ, ଘୃତକାଂସ୍ୟ ଓ ମାସଧନ ଦାନ। ଆଜି ଦ୍ୱିତୀୟା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ବୃହତି, ଅର୍ଥାତ୍ ବୋଇତି କଖାରୁ ଭୋଜନ ନିଷିଦ୍ଧ। ରାତ୍ରି 7ଟା 10 ମିନିଟ୍ ପରେ ପୋଟଳ ଭୋଜନ ନିଷିଦ୍ଧ। ଆଜିର ଧର୍ମକୃତ୍ୟ କହିଲେ ଅଦ୍ୟ ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ପୂଜା ଅଗ୍ରିୟ ଦାନ। ମୋର ପ୍ରିୟ ମା, ମାଉସୀ, ଭାଇ ଭଉଣୀମାନେ, ଯେଉଁମାନେ ଏଇ ଦ୍ୱିତୀୟାର ଚନ୍ଦ୍ର ଦର୍ଶନ କରନ୍ତି, ଏମିତି ସାତୋଟି ଦ୍ୱିତୀୟା ଚାନ୍ଦ ଦର୍ଶନ କଲେ ଆପଣ ଯାହା ନିଜ ମନ ଭିତରେ ମାନସିକ କରିଥାନ୍ତି, ତାହା ଅବଶ୍ୟ ପୂର୍ଣ୍ଣ ହୋଇଥାଏ। ଆପଣମାନେ ଯେକୌଣସି ଗୋଟିଏ ଲକ୍ଷ୍ୟରେ ଦ୍ୱିତୀୟା ଚାନ୍ଦ, ପ୍ରତ୍ୟେକ ମାସର ଦ୍ୱିତୀୟା ଚାନ୍ଦ ଦର୍ଶନ କଲେ ଆପଣ ମନେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ୟ ବା ଇଚ୍ଛା ଥିବା କାର୍ଯ୍ୟ ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ବିଶ୍ୱାସର ସହିତ ପ୍ରତ୍ୟେକ ଦିନ ଚାନ୍ଦ ଉଠିବେ ଉଠିଲା ପରେ ଆପଣ ଚାନ୍ଦ ଦର୍ଶନ କରନ୍ତୁ। ଦ୍ୱିତୀୟା ଚାନ୍ଦ ଦର୍ଶନ କଲେ ଆପଣ ମନର ଅଭିଳାଷ ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଥାଏ। ଏହାକୁ କରିକି ଦେଖନ୍ତୁ। ମାତ୍ର ସାତୋଟି ଦ୍ୱିତୀୟା ଚାନ୍ଦ ଦର୍ଶନ କରିବାକୁ ହୋଇଥାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅଶୁଭ ବେଳା, ବାର ବେଳା କଥା କହିଲେ ଦିବା 6ଟା 55 ମିନିଟ୍ ପରେ 8ଟା 29 ମିନିଟ୍ ମଧ୍ୟରେ। କାଳ ବେଳା ଦିବା 12ଟା 41 ମିନିଟ୍ ପରେ 2ଟା 15 ମିନିଟ୍ ମଧ୍ୟରେ। କାଳରାତ୍ରି କହିଲେ 7ଟା 37 ମିନିଟ୍ ପରେ 9ଟା 11 ମିନିଟ୍ ମଧ୍ୟରେ। ଆଜିର ଶୁଭ ବେଳା ବା ଅମୃତ ଯୋଗ ଦିବା 7ଟା 45 ମିନିଟ୍ ପରେ 10ଟା 4 ମିନିଟ୍ ମଧ୍ୟରେ, 12ଟା 33 ମିନିଟ୍ ମଧ୍ୟରେ, 2ଟା 29 ମିନିଟ୍ ମଧ୍ୟରେ, 3ଟା 39 ମିନିଟ୍ ମଧ୍ୟରେ ବା 3ଟା 25 ମିନିଟ୍ ପରେ 5ଟା 1 ମିନିଟ୍ ମଧ୍ୟରେ। ଆଜିର ଯଦି ଅମୃତ ଯୋଗ ଆମେ କହୁଛନ୍ତି, ଆଉ ଥରେ ମନେ ରଖନ୍ତୁ, 7ଟା 45 ମିନିଟ୍ ପରେ 10ଟା 4 ମିନିଟ୍ ମଧ୍ୟରେ, 12ଟା 33 ମିନିଟ୍ ପରେ 2ଟା 9 ମିନିଟ୍ ମଧ୍ୟରେ, 3ଟା 25 ମିନିଟ୍ ପରେ 5ଟା 1 ମିନିଟ୍ ମଧ୍ୟରେ, ଅସ୍ତରୁ ସନ୍ଧ୍ୟା 6ଟା 52 ମିନିଟ୍ ମଧ୍ୟରେ, 9ଟା 15 ମିନିଟ୍ ପରେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ ମାଧ୍ୟମରୁ 12ଟି କାର୍ଡ ବାହାର କରିବା। ଏଇ 12ଟି କାର୍ଡରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ଏପ୍ରିଲ ମାସର 29 ତାରିଖ ମଙ୍ଗଳବାର 12ଟି ରାଶିର ରାଶିଫଳ? ପ୍ରଥମେ ମେଷ ରାଶି। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଇଏ Knight of Wands card ଆସିଛି, ଯାହାକି ଆପଣ ଆଜି ବହୁତ ଏନର୍ଜି ରହିବେ। ଇଏ ଯେହେତୁ ଏ ବୃହସ୍ପତିଙ୍କର କାର୍ଡ ଅଛି, ଆପଣ ବହୁତ ଏନର୍ଜେଟିକ୍ ରହିବେ। ଆତ୍ମବିଶ୍ୱାସ ଆପଣଙ୍କର ବହୁତ ବଢ଼ିବ। ଯୋଦ୍ଧା ପରି ରହିବେ। କୌଣସି କାର୍ଯ୍ୟ ପାଇଁ ରିସ୍କ ଆଜି ନେବାର ଯୋଜନା ଦେଖାଯାଉଛି। ସଫଳତା ନିଶ୍ଚିତ ମିଳିବ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ବ୍ୟବସାୟ କେହି କେହି ଆରମ୍ଭ କରିପାରନ୍ତି। କାର୍ଯ୍ୟ କ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ ଦେଖାଦେଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ମନ ମଧ୍ୟ ଆଜି ଭଲ ରହିବ। ତେବେ ମୋର ପ୍ରିୟ ମେଷ ରାଶିର ଭାଇ ଭଉଣୀମାନେ, ମନ ଆଜି ଆପଣଙ୍କର ଆକୁଳିତ ଭାବ ରହିବ। କୌଣସି ଏକ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମନ ଆକୁଳ ରହିପାରେ ସେ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ମୋର ପ୍ରିୟ ଯାହାକି ମୋର ପ୍ରିୟ ମେଷ ରାଶିର ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ମୁଁ କହିବାକୁ ଚାହୁଁଛି, ଆପଣମାନେ ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ କରନ୍ତୁ। ଯେଉଁମାନେ ବିଶେଷ କରିକି ଆଜିର କାର୍ଯ୍ୟକ୍ରମ ରଖିବି, ଋଣ ଧାର କର୍ଜ ଯେଉଁମାନେ କରୁଛନ୍ତି, ଉପାୟ ଅବଶ୍ୟ ଛୋଟ। ଆପଣମାନେ କିଛି ଦିନ କରିକି ବନ୍ଦ କରନ୍ତୁ ନାହିଁ, ଲଗାତାର ଭାବରେ ଏହି କାର୍ଯ୍ୟ କରନ୍ତୁ। କାରଣ ଏ କାର୍ଯ୍ୟ ଏମିତି କାର୍ଯ୍ୟ, ଆପଣ କରିଲେ ପଇସା ଖର୍ଚ୍ଚ ନାହିଁ, ଆପଣ ବୁଦ୍ଧି ଖର୍ଚ୍ଚ କରନ୍ତୁ। ମୋର ପ୍ରିୟ ମେଷ ରାଶିର ଭାଇ ଭଉଣୀମାନେ, ମନେ ରଖନ୍ତୁ, ଋଣରୁ ମୁକ୍ତି ପାଇବାକୁ ହେଲେ ଏହା ଛୋଟିଆ କଥା, କିନ୍ତୁ ହେଲେ ଏହାକୁ ଗୁରୁତ୍ୱ ଭାବରେ କିଛି ଦିନ କରନ୍ତୁ। ତାର ମାନେ ନୁହେଁ ମାସେ 15 ଦିନ ଏମିତି ଥରେ ପାଞ୍ଚ ଥର କରିଦେଲେ, ତାପରେ ଭୁଲିଗଲେ ସଇଲା, ସେମିତି ନୁହଁ। କଷ୍ଟ ହେଉଛି ମାନେ ସେ କଷ୍ଟଟାକୁ ଭୁଲନ୍ତୁନି। ତେଣୁ ଆପଣ ଯେକୌଣସି ମନେ ରଖନ୍ତୁ, ମୋର ପ୍ରିୟ ଯାହାକି ମେଷ ରାଶିର ଭାଇ ଭଉଣୀମାନେ, ଯେକୌଣସି କାରଣରୁ ଋଣ ବୃଦ୍ଧି ହେଇଥାଉ ନା କାହିଁକି, ତେବେ ଗୁରୁବାର କିମ୍ବା ମଙ୍ଗଳବାରରେ ଘରକୁ ଅଟା କିଣିକି ଆଣନ୍ତୁ। ଯେତେବେଳେ ଆପଣଙ୍କ ଘରର ଅଟା ଆବଶ୍ୟକ ହେଉଛି, ଆପଣ ଗୁରୁବାର କିମ୍ବା ମଙ୍ଗଳବାର ଅଟା କିଣିକି ଆଣି ଘରକୁ ଆଣନ୍ତୁ। ଅନ୍ୟ ଦିନ ଅଟା ଆଦୌ ଖରିଦି କରନ୍ତୁ ନାହିଁ। ଘରକୁ ଅଟା ଆଣିବା ପରେ ଅଳ୍ପ ଅଟା ସହ କିଛି ଚିନି ମିଶାଇ ଆପଣଙ୍କ ବାସଗୃହର ଚାରି କୋଣରେ ରଖିଦେବେ। ତେବେ ଅଯଥା ଧନବ୍ୟୟ, ଋଣ ବୃଦ୍ଧିରୁ ରକ୍ଷା ନିଶ୍ଚିତ ପାଇବେ। ଏହାକୁ ଲଗାତାର ଭାବରେ ଆପଣ କରନ୍ତୁ, ଆପଣ ଦେଖିବେ ଏ କାର୍ଯ୍ୟରେ ନିଶ୍ଚିତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଇଏ ଏଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆଜି ଇଏ ଶନିଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼। ଯାହା ବି କାର୍ଯ୍ୟ କରୁଛନ୍ତି, ଏକାଗ୍ରତା ସହିତ ଆଜି କରନ୍ତୁ, ସଫଳତା ନିଶ୍ଚିତ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଅର୍ଥ, କ୍ୟାରିୟର କ୍ଷେତ୍ରରେ ନୂଆ କିଛି ଯୋଗ ଦେଖାଦେଉଥାଏ କିମ୍ବା ବ୍ୟବସାୟ, ଚାକିରି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ସମୟ ନିଶ୍ଚିତ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ବି କିଛି ସ୍ୱାସ୍ଥ୍ୟ ସମସ୍ୟା ଅଛି, ତା ଦୂରେଇ ଯିବ, ସ୍ୱାସ୍ଥ୍ୟ ଭଲ ରହିବ। ଏ କାର୍ଡ଼ ସୂଚନା ଦେଉଛି, ଆଗକୁ ନିଶ୍ଚିତ କିଛି ଭଲ ସଫଳତା ଆପଣଙ୍କୁ ମିଳିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ରିଲେସନସିପ୍ ଭଲ ରହିବ। ବ୍ୟବସାୟୀମାନେ କିଛି ନୂଆ କରି ଆରମ୍ଭ କରିପାରନ୍ତି, ସମୟ ଭଲ ଅଛି, ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ପାଠ ପଢ଼ନ୍ତୁ, ସଫଳତା ମିଳିବ। ଆଗକୁ ଭଲ ରେଜଲ୍ଟ ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ବୃଷ ରାଶିର ଭାଇ ଭଉଣୀମାନେ, ଜୀବନରେ ଯଦି କିଛି ଋଣ ହେଇଯାଇଛି, ତାର ସମସ୍ୟାରେ ଯଦି ଆପଣ ଛନ୍ଦି ହେଇଛନ୍ତି, ଏହି ଉପାୟକୁ ଲଗାତାର ଭାବରେ ଜାରି ରଖନ୍ତୁ, ଅଧାରୁ ବନ୍ଦ କରନ୍ତୁ ନାହିଁ। ଯେକୌଣସି କାରଣରୁ ଋଣ ବୃଦ୍ଧି ହଉ ପଛେ, ତେବେ ଗୁରୁବାର କିମ୍ବା ମଙ୍ଗଳବାରରେ କୌଣସି ମାନେ ଘରକୁ ଅଟା କିଣିକି ଆଣନ୍ତୁ। ଅଲଗା ବାରରେ କେବେ ଅଟା ଖରିଦି କରନ୍ତୁ ନାହିଁ। ଏ ଅଭ୍ୟାସଟି ଜାରି ରଖନ୍ତୁ। ଘରକୁ ଅଟା ଆଣିବା ପରେ ଅଳ୍ପ ଅଟା ସହ କିଛି ଚିନି ମିଶାଇ ଆପଣଙ୍କ ଗୃହର ଚାରିପାଖରେ ବା ଚାରି କୋଣରେ କିଛି କିଛି ଚିନି ମିଶାଇକି ତାକୁ ରଖିଦିଅନ୍ତୁ। ତେବେ ଅଯଥା ଧନ ବ୍ୟୟ, ଋଣ ବୃଦ୍ଧିରୁ ଆପଣ ରକ୍ଷା ନିଶ୍ଚିତ ପାଇବେ। ଏ ଉପାୟ ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଉପାୟର ସଫଳତା ମିଳିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଯେହେତୁ ଏ କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଆପଣଙ୍କୁ ସଫଳତା ମିଳିବ, ଜଲ୍ଦି ମିଳିବାର ଅଛି। କୌଣସି ବି ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କାରଣ ଈଶ୍ୱରଙ୍କ ଆଶିଷ ଆପଣଙ୍କ ସାଥିରେ ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ, ଯେଉଁ ସବୁଥିରେ ଆପଣଙ୍କୁ ସଫଳତା ମିଳିବାର ଅଛି। ନିଜ ଦକ୍ଷତା ଉପରେ ଆପଣ ଭରସା ରଖନ୍ତୁ। ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଭଗବାନଙ୍କ ଆଶୀର୍ବାଦ ଏ କାର୍ଡ଼ ପ୍ରମାଣ କରୁଛି, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଇଏ ପଜିଟିଭ କାର୍ଡ଼ ବି ମଧ୍ୟ ଆସିଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଅଚାନକ ଭାବରେ ଖୁସି ନିଶ୍ଚିତ ଭାବରେ ଆପଣଙ୍କର ଦେଖାଦେବ ଗୋଟେ କୌଣସି କାରଣରୁ। ଲଭ୍ ରିଲେସନରେ କିଛି ଗିଫ୍ଟ ମିଳିବାର ଯୋଗ ଦେଖାଦେଉଛି, ଭାବିନଥିବେ ଯାହାକି ଏମିତି ହେବ। ବ୍ୟବସାୟୀମାନେ ହାତକୁ କିଛି ଅର୍ଥ ଆସିପାରେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ଅବଶ୍ୟ ମାତିବେ। ତେବେ ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆଜି କିନ୍ତୁ ଆବଦ୍ଧ ଯୋଗରେ ବାନ୍ଧି ହେଇପାରନ୍ତି, କୌଣସି କାର୍ଯ୍ୟରେ ଆବଦ୍ଧ ହେଇକି ରହିପାରନ୍ତି। ସେଥିପ୍ରତି ମଧ୍ୟ ଦୃଷ୍ଟି ରହିବା ଆପଣଙ୍କର ଆବଶ୍ୟକ ଅଛି। ତେବେ ଦିନ ତ ନିଶ୍ଚିତ ଭଲ ଅଛି। ତେବେ ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଅଯଥା କାରଣରୁ ହେଉ ବା ଯଥା କାରଣରୁ ହେଉ, ଋଣ ଯଦି ଆପଣ କୌଣସି କାରଣରୁ କରିଛନ୍ତି, ଋଣ ବୃଦ୍ଧି ହେଉଛି, ଋଣ କମୁ ନାହିଁ, ତେବେ ମନେ ରଖନ୍ତୁ, ଗୁରୁବାର କିମ୍ବା ମଙ୍ଗଳବାରରେ ଘରକୁ ଅଟା କିଣିକି ଆଣନ୍ତୁ। ଅନ୍ୟ ଦିନରେ ଆଦୌ ଅଟା ଖରିଦ କରନ୍ତୁ ନାହିଁ। ଘରକୁ ଅଟା ଆଣିବା ପରେ ଅଳ୍ପ ଅଟା ସହ କିଛି ଚିନି ମିଶାଇ ତୁମ ବାସଗୃହର ଚାରି କୋଣରେ ରଖିଦିଅନ୍ତୁ। ତେବେ ଅଯଥା ଧନ ବ୍ୟୟ, ଋଣ ବୃଦ୍ଧିରୁ ରକ୍ଷା ନିଶ୍ଚିତ ଭାବରେ ମିଳିବ। ଏ ଉପାୟ ଲଗାତାର ଭାବରେ ଜାରି ରଖନ୍ତୁ। ଆଉ ଯେଉଁମାନେ କରୁଛନ୍ତି, ଅଧାରୁ ମନରେ ରହୁନି, ପୁଣି ଛାଡ଼ି ଦେଉଛନ୍ତି, ନା, ମନେ ରହିବା ଦରକାର ଯେ ଯେମିତି ସମୟ ହେଇଛି ଖାଇବାର ଗୋଟେ ସମୟ ମନେ ରହୁଛି, ସେମିତି ଗୋଟେ ସେଭଳି ମଧ୍ୟ ମନେ ରହିବା ଦରକାର, ଗୁରୁତ୍ୱ ଭାବରେ ଏହାକୁ ଗ୍ରହଣ କରିବା ଦରକାର। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଏ କିଙ୍ଗ ଅଫ୍ କପ୍ କାର୍ଡ଼ ଆସିଛି। ବହୁତ ଶକ୍ତିଶାଳୀ କାର୍ଡ଼। ଆପଣଙ୍କ ପାଖରେ ମଧ୍ୟ ବହୁତ ଟ୍ୟାଲେଣ୍ଟର ବୁଦ୍ଧି ରହିବ। କାହା ଉପରେ ବାଜି ମାରି ଜିତିବେ। ଲୋକମାନଙ୍କ ପାଇଁ ଭଲ ଚିନ୍ତାଧାରା ମନକୁ ଆସିବ। ସର୍ବଦା ସବୁ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଆପଣ ରହିବେ। ଦୂରଯାତ୍ରା କରିବାର ଯୋଗ ମଧ୍ୟ ଦେଖାଦେଉଛି, ଯାଇପାରନ୍ତି। ସମସ୍ତଙ୍କ ସହ ସୁସମ୍ପର୍କ ରହିବ। ଇଏ ପଜିଟିଭ କାର୍ଡ଼ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ରିଲେସନସିପ୍, ଲଭ୍ ପାର୍ଟନରଙ୍କ ସହିତ ପାଖ ଆଖକୁ ବୁଲିବାକୁ ଯାଇପାରନ୍ତି। ସମ୍ପର୍କ ଉତ୍ତମ ଅଛି। ବ୍ୟବସାୟୀମାନେ ମାଲପତ୍ର ବ୍ୟବସାୟ ପାଇଁ ଦୂରଯାତ୍ରା ମଧ୍ୟ କରିପାରନ୍ତି। ତେବେ ମୋର ପ୍ରିୟ କର୍କଟ ରାଶିର ଭାଇ ଭଉଣୀମାନେ, ଆୟ ଯୋଗ ନିଶ୍ଚିତ ଅଛି। କୌଣସି ଉପାୟ ବୁଦ୍ଧି ଖର୍ଚ୍ଚ କରି ଆପଣଙ୍କୁ ଆୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବାର ଯୋଗ ଅଛି। ଏଇଠି ଗୋଟିଏ କଥା କହୁଛି ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଇଁ ସେ ଗୋଟିଏ କଥା। ଭାଇ ଭଉଣୀମାନେ, ଗୁରୁଜନମାନେ ମନେ ରଖନ୍ତୁ, ଯଦି କୌଣସି କାରଣବଶତଃ ଆପଣଙ୍କର ଋଣ ବୃଦ୍ଧି ହେଇଯାଇଛି, କୌଣସି କାରଣରୁ ଋଣ ଯଦି ବଢ଼ି ବଢ଼ି ଚାଲିଛି, ତାହେଲେ ଆପଣ କାମ କରନ୍ତୁ, ଗୁରୁବାର କିମ୍ବା ମଙ୍ଗଳବାରରେ ଘରକୁ ଅଟା କିଣିକି ଆଣନ୍ତୁ। ଅନ୍ୟ ଦିନରେ ଆଦୌ ଅଟା ଖରିଦ କରନ୍ତୁ ନାହିଁ। ଘରକୁ ଅଟା ଆଣିବା ପରେ ଅଟା ସହ କିଛି ଚିନି ମିଶାଇ ତୁମ ବାସଗୃହର କୌଣସି କୋଣରେ, ଚାରି କୋଣରେ ରଖିଦିଅନ୍ତୁ ଅଳ୍ପ ଅଳ୍ପ। ତେବେ ଅଯଥା ଧନବ୍ୟୟ, ଋଣ ବୃଦ୍ଧିରୁ ଆପଣଙ୍କୁ ନିଶ୍ଚିତ ଭାବରେ ରକ୍ଷା ମିଳିଯିବ। ତେବେ ମୋର ପ୍ରିୟ କର୍କଟ ରାଶିର ଭାଇ ଭଉଣୀମାନେ, ଏହାକୁ ଲଗାତାର ଭାବରେ ଲଗେଇ ରଖନ୍ତୁ। ନିଶ୍ଚିତ ଆପଣ ଦେଖିବେ ଋଣର ପରିସୀମା କମିବା ସହିତ ଋଣମୁକ୍ତ ମଧ୍ୟ ହୋଇଯିବେ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଇଏ ନାଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆପଣଙ୍କର ଶାନ୍ତ ସ୍ୱଭାବ ମନ ଆଜି ରହିବ। କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିବାର ଯୋଗ ଦେଖାଦେଉଛି। ଆଜି ଆପଣ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟଶୀଳ ରହିବେ। ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରିବାର ଚେଷ୍ଟା କରନ୍ତୁ, ସଫଳତା ପ୍ରାପ୍ତି ହେବ। ଆଜି କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ମିଳିବ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଦୂରେଇ ଯିବ। ଆପଣଙ୍କ ପକ୍ଷରେ ବ୍ୟାୟାମ କରନ୍ତୁ, ଠିକ୍ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନରେ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ରହିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରିମ ଅଧିକାର ଲାଭ କରିବେ। ତେବେ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, କର୍ତ୍ତବ୍ୟ ନିଷ୍ଠା ଭାବରେ ଆଜି କାମ କରିବେ। ନିଶ୍ଚିତ ଭାବରେ ଦିନ ଆପଣଙ୍କର ଭଲ ଅଛି। ଜୀବନରେ ଯଦି କିଛି ଆପଣ ଋଣ ଧାର କର୍ଜ ହେଇଯାଇଛି, ବଢ଼ିଯାଇଛି, ଏଥିରୁ ମୁକ୍ତି ପାଇବାକୁ ହେଲେ ବିଶ୍ୱାସର ସହିତ ଆପଣ ମନେ ରଖନ୍ତୁ, ଗୁରୁବାର କିମ୍ବା ମଙ୍ଗଳବାର ଘରକୁ ଅଟା କିଣିକି ଆଣନ୍ତୁ। ଅନ୍ୟ ବାରରେ ଅଟା କେବେ ଖରିଦି କରନ୍ତୁ ନାହିଁ। ଘରକୁ ଅଟା ଆଣିସାରିଲା ପରେ କିଛି ଚିନି ମିଶାଇ ସେ ଅଟାରେ ଅଳ୍ପ ଦୁଇଟା ଘରର ଚାରି କୋଣରେ ରଖିଦିଅନ୍ତୁ। ଏ ଅଭ୍ୟାସ ଜାରି ରଖନ୍ତୁ, ଦେଖିବେ ଆପଣଙ୍କର ଋଣ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଋଣ ବୃଦ୍ଧି ମଧ୍ୟ ଆଉ ହେବ ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଇଏ ଟୁ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ଚନ୍ଦ୍ରମାଙ୍କର କାର୍ଡ଼। ଏମିତି ପରିସ୍ଥିତି ଆସିପାରେ ଯେ କି ଆପଣ ଫସି ଯାଇପାରନ୍ତି କୌଣସି କାର୍ଯ୍ୟରେ। କୌଣସି ନିଷ୍ପତ୍ତି ଆଜି ନେବାରେ ତକଲିଫ ଦେଖା ଦେଇପାରେ। ରିଲେସନସିପ୍ରେ ଟେନସନ୍ ଆଜି ରହିବେ। ମନି, କ୍ୟାରିୟର କ୍ଷେତ୍ରରେ ଦ୍ୱନ୍ଦ୍ୱ ବଢ଼ିପାରେ। ଭଲ ଖରାପ ଭାବି ବିଚାରି ଡିସିସନ୍ ନିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ଜଣାଶୁଣା ବ୍ୟକ୍ତିଙ୍କ ଠାରୁ ସଜେସନ୍ ନିଅନ୍ତୁ, ତେବେ ଯାଇ ଆପଣଙ୍କର ଆଜି ଦିନ ନିଶ୍ଚିତ ଭଲରେ ଅତିବାହିତ ହେବ। ଆଜି ଆପଣଙ୍କର ଦାନ ଧର୍ମ ଏ ପ୍ରତି ମଧ୍ୟ ଆପଣଙ୍କର ମନ ରହିବ। ଏହା ମଧ୍ୟ ରହିବା ଆପଣଙ୍କର ଦରକାର ଅଛି। ତେବେ ମୋର ପ୍ରିୟ କନ୍ୟା ରାଶିର ଭାଇ ଭଉଣୀମାନେ, ଆପଣଙ୍କ ଲାଇଫରେ ଯଦି କୌଣସି ଘଟଣା କାରଣରୁ ଋଣର ସମସ୍ୟା ବଢ଼ିଯାଇଛି, ଋଣର ସମସ୍ୟା ନଦୀର ତୁଠ ଖାଇଲା ପରି ଅତଡ଼ା ଖାଉଛି ବାରମ୍ବାର, ତେବେ ଆପଣ ମନେ ରଖନ୍ତୁ ଗୋଟିଏ ଛୋଟିଆ କଥା, ଏହାକୁ ଗୁରୁତ୍ୱ ଭାବରେ ଗ୍ରହଣ କରିବେ ଯେ କି ଗୁରୁବାର କିମ୍ବା ମଙ୍ଗଳବାର ଘରକୁ ଅଟା କିଣିକି ଆଣନ୍ତୁ। ଅନ୍ୟ ବାରରେ, ଅନ୍ୟ ଦିନରେ ଅଟା ଖରିଦ କରନ୍ତୁ ନାହିଁ। ଅଟା ତ ଘରେ ନିଶ୍ଚିତ ଭାବରେ ଖିଆ ଯାଉଥାଏ କାରି ଘରେ। ଯଦି ବି ଖିଆ ଯାଉଥାଏ, ଯେବେ ବି ଅଟା କିଣୁଛନ୍ତି, ଗୁରୁବାର କିମ୍ବା ମଙ୍ଗଳବାର କିଣନ୍ତୁ। ଏଇ ଅଟାକୁ ଘରକୁ ଯେତେବେଳେ ଆଣୁଛନ୍ତି, ଘରର ଚାରି କୋଣରେ ଦୁଇ ଦୁଇ ଏତେ ଅଟା କିଛି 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 ରଖିଦିଅନ୍ତୁ, ତା ଦେହରେ ଚିନି ଗୋଳାଇକି। ଏମିତି ଲଗାତାର ଭାବରେ ଆପଣ ଏଇ କାର୍ଯ୍ୟ କରନ୍ତୁ, ଦେଖିବେ ଋଣର ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯିବ। ଆପଣଙ୍କର ମନ ନିଶ୍ଚିତ ସୁରକ୍ଷା ପାଇଯିବ। ତେବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଇଏ ଟେନ୍ ଅଫ୍ ୱାନ୍ସ କାର୍ଡ଼। ଆପଣ ପ୍ରଥମ ଯେଉଁ ସବୁ କାର୍ଯ୍ୟ ଆଜି ଆରମ୍ଭ କରିବେ, ବହୁତ ଜୋଶ ରଖି କାମ ଆରମ୍ଭ କରିପାରନ୍ତି। କିନ୍ତୁ ଯେତେବେଳେ କେହି ଆପଣଙ୍କର ସାହାଯ୍ୟର ହାତ ବଢ଼େଇବେ ନାହିଁ, ଆପଣଙ୍କର ଜୋଶ କମିଯାଇପାରେ, ମନ ଭାଙ୍ଗିଗଲା ପରି ଲାଗିପାରେ କିମ୍ବା ଥକାପଣ ବି ଆପଣଙ୍କୁ ଲାଗିପାରେ। ଜୀବନ ପ୍ରତି ବିତୃଷ୍ଣା ଭାବ ଲାଗିପାରେ। ଆଜି ଆପଣ ଭଗବାନଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ। ସବୁ ତାଙ୍କ ଇଚ୍ଛାରେ ଚାଲୁଛି। ଯେହେତୁ ଏ କାର୍ଡ଼ ପ୍ରମାଣ କରୁଛି, ସବୁ ଦୁଃଖ କଷ୍ଟ ପରେ କିଛି ଆପଣଙ୍କ ପାଇଁ ଅଛି। କିନ୍ତୁ ଆଜି ଆପଣଙ୍କ ମନକୁ ବିଚାର ଆସିପାରେ, ପଛକୁ ଫେରିବି ନା ଆଗକୁ ଯିବି? କାରଣ ସାରା ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ରହୁଛି। ଭାରିପଣ ଆପଣଙ୍କ ଉପରେ ସବୁ ଦିଗରୁ ରହୁଛି ଦାୟିତ୍ୱ। ଆପଣ ମୁଣ୍ଡକୁ ପ୍ରତ୍ୟେକ ଦାୟିତ୍ୱ ନେଇଯାଇଛନ୍ତି। ଏସବୁ ପରୀକ୍ଷାର ସମୟ ଆଜ୍ଞା। ଯେହେତୁ ଆପଣଙ୍କର ଆସୁଥିବା ସମୟ ଆଗକୁ ମଧ୍ୟ ବହୁତ ଭଲ ଚେଞ୍ଜେସ୍ ହେବ, ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଯେହେତୁ ଆଉ କୌଣସି ଦାୟିତ୍ୱ ତୁଲେଇବା ସ୍ଥିତିରେ ଆଜି ରହି ନପାରନ୍ତି, ସେଥିପାଇଁ ମନ ଦୁଃଖ କରନ୍ତୁ ନାହିଁ। ଯେହେତୁ ଏ ପରୀକ୍ଷାର ସମୟ, ଆପଣଙ୍କୁ ଧୈର୍ଯ୍ୟର ସହିତ ମୁକାବିଲା କରିବାର ଅଛି। ଆଜି କିଛି ସୁଖ ଆଶା କରୁଥିବା ଦିଗରୁ ସୁଖ ହାନି ହେଇପାରେ। ତେବେ ମନେ ରଖନ୍ତୁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଜୀବନରେ ଯଦି କିଛି ଋଣର ସମସ୍ୟା ବଢ଼ିଛି, କିଛି ଋଣ ଅଣାୟତ୍ତ ହେଇଯାଇଛି, ତାହେଲେ ଆପଣ ଏଇ ଋଣରୁ ମୁକ୍ତି ହେବା ପାଇଁ ଗୋଟେ ସରଳ ଉପାୟ, ଯାହାକୁ ଭାବିବନି ଛୋଟ, ଏଇ ଛୋଟିଆ କଥାଟି ମାନିଲେ ଆପଣଙ୍କର ଅନେକ ଉପକାର ହେବ। ଏ କଥାରେ କାହାକୁ ଦବାରେ ନାହିଁ, ନେବାରେ ନାହିଁ, ନିଜ ପାଇଁ ନିଜେ କରିପାରିବେ। ଆପଣ ଘରକୁ ତ ଅଟା ନିଶ୍ଚିତ ଆଣୁଥିବେ, ଘରେ ଅଟା ଖାଉଥିବେ। ପ୍ରତ୍ୟେକ ଗୁରୁବାର ଆଉ ମଙ୍ଗଳବାର ଦିନ କେବଳ ଅଟା ଆଣିବାର ଅଭ୍ୟାସ ରଖନ୍ତୁ। ପ୍ରତ୍ୟେକ ମଙ୍ଗଳବାର ନୁହଁ, ମାନେ ଯେତେବେଳେ ଅଟା ଆପଣଙ୍କ ଗୃହରୁ ସରିଯାଉଛି, ସେ ସରିବା ପାଇଁ ଆପଣ କେବଳ ମଙ୍ଗଳବାର ଦିନ ଆଉ ଗୁରୁବାର ଦିନ ଅଟା କିଣିବାର ଅଭ୍ୟାସ ରଖନ୍ତୁ। ଯେବେ ହିଁ ଏଇ ଗୁରୁବାର ମଙ୍ଗଳବାର ଅଟା ଘରକୁ ଆଣୁଛନ୍ତି, ସେ ଅଟାରୁ କିଛି ଚିନି ମିଶାଇ, ଅଳ୍ପ କିଛି ଅଟାରେ ଚିନି ମିଶାଇ ତାକୁ ଗୃହର ଚାରିକୋଣରେ ଦୁଇ ଦୁଇଟା ରଖିଦିଅନ୍ତୁ, ଯାହାକି ଏଇଭଳି ଲଗାତାର ଭାବରେ ଜାରି ରଖନ୍ତୁ କାର୍ଯ୍ୟକ୍ରମକୁ। ଦେଖିବେ ଆପଣଙ୍କର ଏଇ ଋଣର ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯିବ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, କିଙ୍ଗ ଅଫ୍ ୱାନ୍ସ କାର୍ଡ଼ ଆସିଛି। ସମୟ ଅନୁସାରେ ଆଜି ନିଜକୁ ପରିବର୍ତ୍ତନ କରିବାର ଯୋଗ ଦେଖାଯାଉଛି। ଆପଣଙ୍କୁ ଭଲ ଭାବେ ଜଣାଅଛି କେତେବେଳେ କ'ଣ କରିବେ, କ'ଣ ନାହିଁ। ଲୋକମାନଙ୍କ ଠାରୁ କିପରି କାର୍ଯ୍ୟ ହାସଲ ହେବ, ସେ ବୁଦ୍ଧି ମଧ୍ୟ ଆପଣ ଖଞ୍ଜି ପାରିବେ। ଆପଣ ଆଜି ବୁଲାବୁଲି କୁଆଡ଼େ ଯାଇପାରନ୍ତି। ଯଦି ବି ମିଡ଼ିଆ ଫିଲ୍ଡରେ କେହି ଭାଇ ଭଉଣୀମାନେ କାମ କରୁଥାନ୍ତି, ଆପଣମାନଙ୍କୁ ମଧ୍ୟ ଭଲ ସଫଳତା ମିଳିବାର ଯୋଗ କହୁଛି। ଆଗକୁ ବଢ଼ିପାରନ୍ତି। ଇଏ ପଜିଟିଭ କାର୍ଡ଼ ଅଛି। ତେଣୁ ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆଗକୁ ବଢ଼ିବାର କିଛି ସୁଯୋଗ ଦେଖାଦେବ। ବ୍ୟବସାୟୀମାନେ ବାକି ଟଙ୍କା ଆଦାୟ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଛାତ୍ରଛାତ୍ରୀମାନେ ବୁଦ୍ଧି ମାନର କାର୍ଯ୍ୟ ନିଶ୍ଚିତ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ବିଛା ରାଶିର ଭାଇ ଭଉଣୀମାନେ, ଯେହେତୁ ଆଜି ଆପଣଙ୍କର ଘାତ ଚନ୍ଦ୍ର ଅଛି, କାମ କେତେ ଦୂର ସମ୍ଭବ ଅସମ୍ଭବ ଯାହା ବି ହଉ, ଆପଣଙ୍କୁ କିନ୍ତୁ ସତର୍କ ଭାବରେ ପ୍ରତି କାର୍ଯ୍ୟ କରିବା ଦରକାର ଅଛି। ତେବେ ବିଛା ରାଶିର ଭାଇ ଭଉଣୀମାନେ, ଯଦି ଆପଣଙ୍କ ଜୀବନରେ କିଛି ବି ଋଣର ସମସ୍ୟା ଦେଖାଦେଉଥାଏ, ଋଣରେ ଆପଣ ଯଦି ହାରାସମେଣ୍ଟ ହେଉଥାନ୍ତି, ତାହେଲେ ଗୋଟେ କାମ କରନ୍ତୁ। ଆପଣଙ୍କ ଘରେ ନିଶ୍ଚିତ ଭାବରେ କେବେ ନାହିଁ କେବେ ଅଟା ଖାଉଥିବେ। ଯେବେ ବି ଅଟା ଖାଉଛନ୍ତି, ଅଟା ଆବଶ୍ୟକ ପଡ଼ୁଛି ଘରକୁ ଆଣିବା ପାଇଁ, ତେବେ ଗୁରୁବାର କିମ୍ବା ମଙ୍ଗଳବାର କେବଳ ଅଟା କିଣନ୍ତୁ। ଆଉ ସେ ଅଟା ଘରକୁ ଯେତେବେଳେ ମଙ୍ଗଳବାର କିମ୍ବା ଗୁରୁବାର ଅଟା ଆଣିବେ, ସେଥିରୁ କିଛି ଅଟା ବାହାର କରି ତା ଦେହରେ କିଛି ଚିନି ମିଶାଇ ଗୃହର ଚାରିକୋଣରେ ରଖିଦିଅନ୍ତୁ। ଗୃହର ଭିତର ପଟେ ନୁହେଁ, ବାହାର ପଟେ ଚାରିକୋଣରେ ରଖିଦିଅନ୍ତୁ। ଏମିତି ଲଗାତାର ଭାବରେ କିଛି ଦିନ ଅଭ୍ୟାସ କରି ଜାରି ରଖନ୍ତୁ। ତେବେ ଦେଖିବେ ଆପଣଙ୍କର ଏଇ ଋଣ ସମସ୍ୟା ଆଉ କେବେ ଦେଖାଦେବ ନାହିଁ, ତା ମଧ୍ୟ ଧୀରେ ଧୀରେ ଲୋପ ପାଇଯିବ। ଏବେ ଆସନ୍ତୁ ଦେଖିବା ଯେ କି ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁ ରାଶି, ଇଏ ଥ୍ରୀ ଅଫ୍ କପ୍ କାର୍ଡ଼ ଆସିଛି, ଯାହାକି ଆଜି କିଛି ଗୋଟେ ସଫଳତା ମିଳିବାର ଯୋଗ ଦେଖାଯାଉଛି। ଖୁସି ହେଇପାରନ୍ତି। ସାଙ୍ଗମାନଙ୍କ ସହିତ କୋଉଠି ବୁଲାବୁଲି କରିପାରନ୍ତି, କିଛି ମଜା ନେଇପାରନ୍ତି। ଯେମିତିକି କିଛି ଚିନ୍ତା ମୁଣ୍ଡରୁ ହଟି ଯାଇପାରେ, ଏମିତି ଭାବନା ମନକୁ ଆସିପାରେ। ଯଦି କେବେ ଏନ୍ଜୟ କରୁଛନ୍ତି, ତାହେଲେ ସବୁ ବୋଝକୁ ହାଲୁକା କରିବା ପାଇଁ ଆପଣ ଖୁସିରେ ମଧ୍ୟ ନିଜକୁ ଏନ୍ଜୟ କରନ୍ତୁ। କିଛି ବି ମନର ଦରଜ ହାଲୁକା ହେଇଯିବ, ମାଇଣ୍ଡ ଫ୍ରେଶ୍ ରହିଯିବ। ଇଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ବହୁତ ଭଲରେ ଦିନ ଆପଣଙ୍କର ନିଶ୍ଚିତ ଭାବରେ ଅତିବାହିତ ହେବ। କିନ୍ତୁ ଆଜି ଆପଣଙ୍କର ମନ କ୍ରୂର ଭାବ ରହିବ, ଯାହାକି ଏଇ କ୍ରୂର ଭାବ ମନଟାକୁ ଆଜି କଣ୍ଟ୍ରୋଲରେ ରଖନ୍ତୁ। ମୋର ପ୍ରିୟ ଯାହାକି ଧନୁ ରାଶିର ଭାଇ ଭଉଣୀମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ଜୀବନରେ ଯଦି ଋଣ ସମସ୍ୟା ଅଣାୟତ୍ତ ହେଇଛି, କଣ୍ଟ୍ରୋଲରେ ନାହିଁ, ଋଣରେ ଆପଣ ବୁଡ଼ି ଯାଇଛନ୍ତି, ଋଣ ଧୀରେ ଧୀରେ ବଢ଼ୁଛି, କମିବାର ନାଁ ଧରୁନାହିଁ, ତାହେଲେ ମୁଁ ଯେଉଁ କଥା କହୁଛି ତାକୁ ଅଭ୍ୟାସରେ ପରିଣତ କରନ୍ତୁ। ଏବଂ ଏ କଥାକୁ ଖାଲି ଶୁଣି ସେଇଦିନ କି ଦୁଇଥର କରିଦେଲେ ହେବ ନାହିଁ, ଲଗାତାର ଭାବରେ ଜାରି ରଖନ୍ତୁ। ଋଣ ଯେକୌଣସି କାରଣରୁ ହେଇଥାଉ ନା କାହିଁକି, କେବଳ ଆପଣ ଘରକୁ ନିଶ୍ଚିତ ଭାବରେ ଅଟା ଆଣୁଥିବେ ଖାଇବା ପାଇଁ, କେବଳ ଆପଣ ଗୁରୁବାର କିମ୍ବା ମଙ୍ଗଳବାରରେ ଘରକୁ ଅଟା କିଣିକି ଆଣନ୍ତୁ। ଅନ୍ୟ ଦିନରେ ଆଦୌ ଅଟା ଖରିଦ କରନ୍ତୁ ନାହିଁ। ଘରକୁ ଅଟା ଆଣିସାରିଲା ପରେ ସେଥିରୁ କିଛି ଅଟା ବାହାର କରି ଅଳ୍ପ କିଛି ଚିନି ଦୁଇଟା ମିଶାଇ ଗୃହର ରହୁଥିବା ଗୃହର ଚାରି କୋଣରେ ଦୁଇ ଦୁଇଟା ରଖିଦିଅନ୍ତୁ। ଏ ଅଭ୍ୟାସ ଆପଣ ଲଗାତାର ଭାବରେ ଜାରି ରଖନ୍ତୁ। ଦେଖିବେ ଆପଣଙ୍କର ମନର ଦରଜ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଏହାକୁ ନିମ୍ନ କଥା ବୋଲି ଭାବିବା ଉଚିତ ନୁହଁ, କାରଣ ଏ ଛୋଟିଆ କଥା ହେଲେ ମଧ୍ୟ ଏହାର ମହତ୍ଵ ବହୁତ ବଡ଼। ଆପଣ ଯେଉଁମାନେ କରିଛନ୍ତି ସେମାନେ ଉପକୃତ ପାଇଛନ୍ତି। ଯେଉଁମାନେ ଅଧାରୁ କରିକି ରହିଯାଇଛନ୍ତି, ମନରେ ଆଉ ନାହିଁ, ସେମାନେ ତ ଅସୁବିଧାର ସମ୍ମୁଖୀନ ହେଉଥିବେ। ତେବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶିର ଭାଇ ଭଉଣୀମାନେ, ଏ ଯେଉଁ କାର୍ଡ଼ ଆସିଛି କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଇଏ ବୁଧଙ୍କ କାର୍ଡ଼ ଆସିଛି। ଆପଣଙ୍କୁ ଆଜି ସବୁଆଡ଼ୁ ସମ୍ମାନ ମିଳିବାର ଯୋଗ ଦେଖାଯାଉଛି। କୌଣସି ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରିପାରନ୍ତି। ତାର ଲାଭ କିମ୍ବା ପରିଶ୍ରମର ମୂଲ୍ୟ ହେଉ, କ୍ୟାରିୟରର କିଛି ମାନେ ଫଳପ୍ରାପ୍ତିର ଯୋଗ ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ବି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଆଜି ସେସବୁ ଦୂରେଇ ଯିବ। ଘର ପରିବାର ଦାମ୍ପତ୍ୟ ଜୀବନରେ ଖୁସି ଆନନ୍ଦ ଦେଖାଦେଇପାରେ। ରିଲେସନସିପ୍ ବହୁତ ଭଲ ରହିଛି। ଲଭ୍ ପାର୍ଟନରଙ୍କ ଠାରୁ ଯଦି ବି କିଛି ଉତ୍ତର ପାଇବାର ଥିଲା, ଆପଣଙ୍କୁ ଅବଶ୍ୟ ମିଳିବ। ବ୍ୟବସାୟୀମାନେ ଆଜିର ଭଲ ଲାଭ କରିବେ। ଆଶା କରିଥିବା କାର୍ଯ୍ୟ ପୂର୍ଣ୍ଣ ଫଳ ପାଇବେ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ ଏବଂ ବ୍ୟବସାୟ କ୍ୟାରିୟରରେ ଭଲ ଦିନ ଅଛି। ବ୍ୟବସାୟ କ୍ୟାରିୟର ବନାନ୍ତୁ। ଆଜି ପାଇଁ ବହୁତ ଭଲରେ ଦିନ ଅତିବାହିତ ହବ। ତେବେ ମୋର ପ୍ରିୟ ମକର ରାଶିର ଭାଇ ଭଉଣୀମାନେ, ଆଜି କେବଳ ଖାଲି ଅନ୍ୟମାନଙ୍କର କଥା ଆଲୋଚନା କରିବା, ଚୁଗଲାମି କରିବା, ପରଚର୍ଚ୍ଚା, ଏସବୁ ଦିଗରେ ମନ ଆଜି ରହିବ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ଅଛି। ମକର ରାଶିର ଭାଇ ଭଉଣୀମାନେ, ଯଦି ଆପଣଙ୍କ ଲାଇଫରେ କିଛି ଋଣର ସମସ୍ୟା ଦେଖାଦେଉଛି, ଏ ଋଣରୁ ମୁକ୍ତି ହେବା ପାଇଁ କୌଣସି ଉପାୟ ପାଉନାହାନ୍ତି, ତେବେ ଏଇ ଗୋଟିଏ ଉପାୟକୁ ମନେ ରଖି ରେଗୁଲାର ଭାବରେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଘରେ ନିଶ୍ଚିତ ଭାବରେ ଅଟା କେବେ କେବେ ମାନେ ଖାଉଥିବେ। ଯେବେ ବି ଅଟା ଖାଉଛନ୍ତି, ଯେବେ ବି ଅଟା ବଜାରରୁ କିଣୁଛନ୍ତି, କେବଳ ଗୁରୁବାର ଏବଂ ମଙ୍ଗଳବାର ଅଟା କିଣନ୍ତୁ। ସେ ଅଟାକୁ ଯେତେବେଳେ ଘରକୁ ନେଇକି ଆସୁଛନ୍ତି, ସେଥିରୁ କିଛି ଅଟା ବାହାର କରି ତା ମଧ୍ୟରେ କିଛି ଚିନି ଗୋଳାଇ ଗୃହର ଚାରିକୋଣରେ ଦୁଇ ଦୁଇଟା ରଖିଦିଅନ୍ତୁ। ଏହିପରି ଅଭ୍ୟାସ ପ୍ରାୟ ଯେତେବେଳେ ଅଟା ଆଣିବେ, ମଙ୍ଗଳବାର ଗୁରୁବାର ଆଣିବେ, ସେଇ ମଙ୍ଗଳବାର ଗୁରୁବାର କାର୍ଯ୍ୟ କରିବେ। ଦେଖିବେ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ଭାବରେ ସଫଳତା ଆପଣଙ୍କୁ ମିଳିବ। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶିର ଭାଇ ଭଉଣୀମାନେ, ଇଏ ଦ ଟାୱାର କାର୍ଡ଼ ଆସିଛି, ଇଏ ନେଗେଟିଭ କାର୍ଡ଼ ଆସିଛି। ତେବେ ମନେ ରଖନ୍ତୁ, ଇଏ କେତୁଙ୍କର କାର୍ଡ଼ ଅଛି, ଇଏ ନେଗେଟିଭ କାର୍ଡ଼ ଅଛି। ଆପଣଙ୍କ ମାଇଣ୍ଡରେ କିଛି ଖରାପ ଭାବନା ଜାଗ୍ରତ ଆଜି ହେଇପାରେ। ଖରାପ ଭାବନା ଯେତେବେଳେ ମଣିଷର ମୁଣ୍ଡ ଭିତରକୁ ଆସେ, ସେତେବେଳେ ସେ ସବୁ କିଛି ଛାରଖାର କରିଦିଏ। ଯଦି ବ୍ୟବସାୟ ଉପରେ ଅଛନ୍ତି, ତେବେ କ୍ଷତି ହେବା ନିଶ୍ଚିତ। ଭଲ ହେବ ଯଦି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରୁ ଶୀଘ୍ର ବାହାରି ଆସନ୍ତୁ, ନହେଲେ ବହୁତ ବଡ଼ କ୍ଷତି ହେଇପାରେ। ସାବଧାନରେ ଆଜି ରୁହନ୍ତୁ। ସମ୍ପର୍କ କଥା କହିବା ଯଦି, ତେବେ ସମ୍ପର୍କ ମଧ୍ୟ ଆପଣଙ୍କ ପାଇଁ ଠିକ୍ ନୁହଁ। ସେ ସମ୍ପର୍କ ଭାଙ୍ଗିଯିବାର କାରଣ ବି ମଧ୍ୟ ହେଇପାରେ। କୌଣସି ପଜିଟିଭ ଜିନିଷ ଦେଖାଯାଉନି। କୌଣସି ବାଟ ଦେଇ ନେଗେଟିଭ ତୁମ ସମ୍ପର୍କ ଭିତରକୁ ପ୍ରବେଶ କରୁଛି। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ହେବାର ଯୋଗ ଦେଖାଯାଉଛି। ସତର୍କ ରୁହନ୍ତୁ। ଲଭ୍ ରିଲେସନ ସନ୍ଦେହ ଘେରରେ ଭାଙ୍ଗିଯିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ଅମାନିଆ ହେବେ, ବିଦ୍ୟା ପ୍ରତି ଆଗ୍ରହ ରହିବ ନାହିଁ। ଏସବୁ ମନୋଭାବ ଆଜି ଦେଖାଦେବ। ତେବେ ମୋର ପ୍ରିୟ ଯାହାକି କୁମ୍ଭ ରାଶିର ଭାଇ ଭଉଣୀମାନେ, ଆଜି ପ୍ରତି କାର୍ଯ୍ୟ ପ୍ରତିରୋଧ ହୋଇପାରେ। ଯେଉଁ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବେ, ଯେଉଁ କର୍ମରେ ସଫଳତା ପାଇବା ପାଇଁ ଉଦ୍ୟମ ଜାରି ରଖିବେ, ସେଥିରେ ପ୍ରତିବନ୍ଧକ ହୋଇପାରେ, ପ୍ରତିରୋଧ ହୋଇପାରେ, ସେ କାର୍ଯ୍ୟ ବ୍ରେକ୍ ନେଇପାରେ। ତେବେ ମନେ ରଖନ୍ତୁ ମୋର ପ୍ରିୟ କୁମ୍ଭ ରାଶିର ଭାଇ ଭଉଣୀମାନେ, କୌଣସି କାରଣବଶତଃ ଯଦି ଆପଣଙ୍କ ଗୃହରେ ବା ଆପଣଙ୍କ ମୁଣ୍ଡରେ ଅନେକ କିଛି ଋଣର ଧାର କର୍ଜ ସୀମା ଟପିଛି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ଘରେ ତ ନିଶ୍ଚିତ ଅଟା ଖାଉଥିବେ। ଯେବେ ବି ଅଟା ଖାଉଛନ୍ତି, ଯେବେ ବି ଘରକୁ ଅଟା ଆଣୁଛନ୍ତି, କେବଳ ଗୁରୁବାର ଆଉ ମଙ୍ଗଳବାର ଅଟା କିଣିକି ଆଣନ୍ତୁ। ଅନ୍ୟ ଦିନରେ ଅଟା ଖରିଦି କରନ୍ତୁ ନାହିଁ। ଏ ଅଟା ଆଣିଲା ପରେ ସେ ଅଟାରୁ ମାତ୍ର କିଛିଟା ଅଟାରେ କିଛି ଚିନି ମିଶାଇ ଗୃହର ରହୁଥିବା ଗୃହର ଚତୁଃପାର୍ଶ୍ୱରେ ବା ଚାରି କୋଣରେ ଦୁଇ ଦୁଇଟା ରଖିଦିଅନ୍ତୁ। ଏ ଅଭ୍ୟାସ ଲଗାତାର ଭାବେ ଜାରି ରଖନ୍ତୁ। ଦେଖିବେ ଆପଣଙ୍କ ଋଣ ଦାଉରୁ ନିଶ୍ଚିତ ମୁକ୍ତି ପାଇଯିବେ। ଯେଉଁ ଭାଇ ଭଉଣୀମାନେ କରିଛନ୍ତି ଜାଣିଛନ୍ତି। ଯେଉଁ ଭାଇ ଭଉଣୀମାନେ ଅଧା କରିକି ରହିଛନ୍ତି, ସେମାନେ କିଛି ବୁଝିପାରିବେ ନାହିଁ। ସେମାନେ ଭାବିବା ଦରକାର, ଯେ ପର୍ଯ୍ୟନ୍ତ କାର୍ଯ୍ୟରେ ସଫଳତା ନ ଆସିଛି, ସେ ପର୍ଯ୍ୟନ୍ତ ଜାରି ରଖନ୍ତୁ। ଖୁବ୍ ମାନେ ଥରେ ଲାଗୁ ହେଇଗଲା ପରେ ଶୀଘ୍ର ସରିଯିବ ଆପଣଙ୍କର ଏ ସମସ୍ୟା। ତେବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଇଏ ଫୋର୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି, ଯାହାକି ଆପଣଙ୍କ ଚାରିପାଖରେ କିଛି ଶତ୍ରୁ ରହୁଛନ୍ତି। ଶତ୍ରୁ ରହିବାର କାରଣ ରହୁଛି ସାମୟିକ ଭାବଦସ୍ତ ଆପଣଙ୍କ ପାଖରେ ଟିକେ ଦେଖାଯାଉନି। ଲୋକମାନଙ୍କ ସହିତ ମିଶାମିଶି ଟିକେ କମିଯାଉଛି। ତେଣୁ ଲୋକ ଆପଣଙ୍କ ବିରୁଦ୍ଧରେ ରହିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଭଲ ରହିବ, କାରଣ ଆପଣ ଆଗରୁ ସବୁ ଆୟ କରିକି ରଖିଛନ୍ତି। ଲଭ୍ ରିଲେସନସିପ୍ ଖରାପ ରହିବ। ସର୍ବଦା ପଇସା ରୋଜଗାରରେ ଲାଗିଛନ୍ତି, ସମ୍ପର୍କକୁ ଦେଖୁନାହାନ୍ତି। ଚାକିରି କ୍ଷେତ୍ରରେ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ରୀତି ମୁତାବକ ମେଡିସିନ ବ୍ୟବହାର କରନ୍ତୁ କିମ୍ବା ପ୍ରାଣାୟାମ କରନ୍ତୁ। ଦେଖିବେ ଦିନ ଆପଣଙ୍କର ନିଶ୍ଚିତ ଭାବରେ ଭଲରେ ଅତିବାହିତ ହେବ। ତେବେ ମୋର ପ୍ରିୟ ମୀନରାଶି, ଆଜି ଦୃଢ଼ ମନ ଭାବ ରଖନ୍ତୁ। ମନକୁ ସଂକଳ୍ପବଦ୍ଧ କରନ୍ତୁ, ମୁଁ କାର୍ଯ୍ୟ କରିବି, ମୁଁ ଏ କାର୍ଯ୍ୟରେ ବିଜୟ ହେବି। ଲୋକମାନଙ୍କ ସହିତ ଟିକେ ସୁସମ୍ପର୍କ, ହସିବା, ମିଶିବା, ଏସବୁ ରଖନ୍ତୁ। ଦୃଢ଼ ମନୋଭାବ ଆଜି ମନକୁ ରହିବ। ତେବେ ଏଇଠି କହିବାକୁ ଚାହୁଁଛି, ମୋର ପ୍ରିୟ ମୀନ ରାଶିର ଭାଇ ଭଉଣୀମାନେ, ଜୀବନରେ ଯଦି ଆପଣ ଋଣ କିଛି କରିଦେଇଛନ୍ତି, ଋଣର ସମସ୍ୟା କିଛି ଦେଖାଦେଉଛି, ତାହେଲେ ଆପଣ ମନେ ରଖନ୍ତୁ, ଆପଣଙ୍କ ଗୃହରୁ ନିଶ୍ଚିତ ଭାବରେ ଏଇ ସମସ୍ୟା ଦୂର କରିବାକୁ ହେଲେ ଆପଣ ଘରେ କାହାରି ଘରେ ମଧ୍ୟ କେବେ କେବେ ଅଟା ଖାଇଥାନ୍ତି। ଅଟା ଯେତେବେଳେ ଖାଉଛନ୍ତି, ଅଟା ଯେତେବେଳେ ସରିଯାଉଛି, ଯେତେବେଳେ ପୁଣି ଅଟା ଆପଣଙ୍କ ଘରକୁ ଆସିବାକୁ ପଡ଼ୁଛି, କେବଳ ଆପଣ ମନେ ରଖନ୍ତୁ, ଗୁରୁବାର ମଙ୍ଗଳବାର ଅଟା ଘରକୁ କିଣିକି ଆଣନ୍ତୁ। ଅନ୍ୟ ବାରରେ କେବେ ଅଟା କିଣିକି ଆଣନ୍ତୁ ନାହିଁ। ଦେଖିବେ, ଏ ଘରକୁ ଯେତେବେଳେ ଅଟା କିଣିକି ଆଣିବେ, ସେଇ ଅଟାରୁ ଅଳ୍ପ କିଛି ମାତ୍ରାରେ କାଢ଼ି ତା ଦେହରେ କିଛି ଚିନି ଗୋଳାଇ ରହୁଥିବା ଗୃହର ଚତୁର୍କୋଣରେ ଦୁଇ ଦୁଇଟା ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଋଣ ସମସ୍ୟା ନିଶ୍ଚିତ ଦୂରୀଭୂତ ହେବ। ଏହାକୁ ଲଗାତାର ଭାବରେ କରିବେ, ଅଭ୍ୟାସରେ ପରିଣତ କରି ଯେତେବେଳେ ବି ଆପଣ ଅଟା ଆଣିବେ, କେବଳ ମଙ୍ଗଳବାର ଗୁରୁବାର ଆଣିବେ। ଏତଦ୍ ବ୍ୟତୀତ ଅନ୍ୟ ବାରରେ ଅଟା ଖରିଦି କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆପଣମାନଙ୍କ ଠାରୁ ବିଦାୟ ନେଇ ମୁଁ ରହୁଛି। ଆପଣମାନେ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସବସ୍କ୍ରାଇବ୍ କଲେ ଅନେକ ଅନେକ ନୂଆ ନୂଆ କଥା, ନୂଆ ସମସ୍ୟାର ଉଦ୍ଧାର ପାଇବା ପାଇଁ ଆପଣଙ୍କ ପାଇଁ ମଧ୍ୟ ଏଠି ସମାଧାନର ରାସ୍ତା ମିଳିଯିବ। ସ୍କ୍ରିନ୍ ଉପରେ ମଧ୍ୟ ନମ୍ବର ଦିଆଯାଉଛି। ପ୍ରତ୍ୟେକ ଶନିବାର ରବିବାର ମଧ୍ୟ ଯୋଗାଯୋଗ କରିପାରିବେ। ପ୍ରତ୍ୟେକ କାର୍ଯ୍ୟ ଆପଣ ସରଳ ଭାବରେ ନିଶ୍ଚିତ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।